ମା କଟକ ଚଣ୍ଡୀ କଲ୍ୟାଣମୟୀ ମାଟିଏ। ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ମା ଶ୍ରୀ ଚଣ୍ଡୀ ନାମରେ ନାମିତ ସତ, ହେଲେ ନାନା ନାମରେ ସେ ସପୂଜିତା। ସେ ଗୌରୀ, ସେ ଭବାନୀ, ସେ କୁମାରୀ, ସେ ପୁଣି କପାଳୀ। ଐତିହାସିକ କଟକ ନଗରୀରେ ମା କଟକ ଚଣ୍ଡୀ ନାମରେ ପ୍ରକଟିତା ସେ। କଟକର ଅଧିଷ୍ଠାତ୍ରୀ ଦେବୀ ଭାବେ ତାର କୋଟି କୋଟି ସନ୍ତାନ ସନ୍ତତିକୁ ଘଣ୍ଟ ଘୋଡ଼ାଇ ରଖିଛି। ତାର କଲ୍ୟାଣ ବାଞ୍ଛାଟିକଙ୍କ ପାଇଁ ଭକ୍ତଟିଏ କାହିଁ କେତେ ଦୂରରୁ ଛୁଟି ଆସେ ତା ନିକଟକୁ। ତାର ଶ୍ରୀପଦ ପଙ୍କଜରେ ଅର୍ଘ୍ୟ ତୁଳି କଟକବାସୀଟିଏ ବରାଭୟ ଲାଭ କରେ। ଇଏ ହିଁ ତ ମା କଟକ ଚଣ୍ଡୀଙ୍କର ମହିମା, ମା ଜଗତ ଜନନୀଙ୍କ କରୁଣା। ଜୟ ମା କଟକ ଚଣ୍ଡୀ। ମା କଟକ ଚଣ୍ଡୀ ଦେବୀ ରୂପରେ ସେ ଆମ ମା, ମା ଅଭୟଦାୟିନୀ, ମା ପୁଣି କଲ୍ୟାଣମୟୀ। ବିଶ୍ୱର କଲ୍ୟାଣ ପାଇଁ ମାଙ୍କର ଏହି ଚଣ୍ଡୀ ରୂପ, ଆହୁରି ବି ଐତିହାସିକ କଟକ ନଗରକୁ ମା ତାଙ୍କ ନାମ ପୂର୍ବରୁ ଧାରଣ କରିଛନ୍ତି। ଓଙ୍କାରର ଅର୍ଦ୍ଧ ମାତ୍ରା ସେ, ସିଏ ପୁଣି ଗାୟତ୍ରୀ, ସେ ରାଜରାଜେଶ୍ୱରୀ, ସେ ଜଗତ୍ମୟୀ, ସିଏ ପୁଣି ପୃଥ୍ୱୀ ସ୍ୱରୂପା, ସେ ସମସ୍ତଙ୍କ ଆରାଧ୍ୟା, କୋଟି ଜନତାର ମା, ମା କଟକ ଚଣ୍ଡୀ। କିମ୍ବଦନ୍ତୀ କହେ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବଙ୍କର କଟକର ମହାନଦୀ କୂଳରେ ଥିଲା ଏକ ବିରାଟ ଦୁର୍ଗ। ଏହି ଦୁର୍ଗକୁ ବାହ୍ୟ ଶତ୍ରୁ ଶତଚେଷ୍ଟା କଲେ ବି ଭେଦ କରିପାରୁନଥିଲେ। ହେଲେ ସେଦିନ ସମୟ ମୁକୁନ୍ଦ ଦେବଙ୍କ ସାଥିରେ ନଥିଲା, ଆଉ ସମୟ ଥିଲା 1560 ମସିହା। ଆସିଲା କଳା ପାହାଡ଼, ଭାଙ୍ଗିବାକୁ ଓଡ଼ିଶାର ମଠ ମନ୍ଦିର ସ୍ୱର୍ଣ୍ଣାଭ ଐତିହ୍ୟ ବହନ କରିଥିବା କୀର୍ତ୍ତିରାଜି ସବୁକୁ, ଓଡ଼ିଶାର ଦୁର୍ଦ୍ଦାନ୍ତ ବୀର ପାଇକମାନଙ୍କୁ ହଟେଇ ଦୁର୍ଗ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲା। ଗଜପତି ମୁକୁନ୍ଦ ଦେବ ଶ୍ରୀ ଶ୍ରୀ କଟକ ଚଣ୍ଡୀଙ୍କୁ ପୂଜା ଆରାଧନା କରିବାରୁ ମା ପ୍ରୀତ ହୋଇ ଗଜପତି ମହାରାଜାଙ୍କ ସାହାଯ୍ୟାର୍ଥେ ନିଜେ ଚଣ୍ଡୀବେଶ ଧାରଣ କରି ଯୁଦ୍ଧଭୂମିରେ ପ୍ରବେଶ କଲେ। କଳାପାହାଡ଼ ଯେତିକି ପରାକ୍ରମୀ ସେତିକି ବୁଦ୍ଧିମାନ, ବାସ୍ତବରେ ବ୍ରାହ୍ମଣ ଥିବାରୁ ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ମାଙ୍କୁ ଯୁଦ୍ଧରୁ ନିବୃତ କରାଇଲା। ମା ରଣକ୍ଷେତ୍ର ଛାଡ଼ନ୍ତି, ଯୁଦ୍ଧରେ ପରାସ୍ତ ହୁଅନ୍ତି ଗଜପତି। ବିରାଟକାୟ ଦୁର୍ଗର ପତନ ହୁଏ, ଚିରଦିନ ପାଇଁ ଓଡ଼ିଶାର ସ୍ୱାଧୀନତା ସୂର୍ଯ୍ୟ ଅସ୍ତମିତ ହୋଇଯାଏ। ପ୍ରତିଶୋଧ ପରାୟଣ ପରଧର୍ମ ଗ୍ରହଣ କରିଥିବା ହିନ୍ଦୁ ବ୍ରାହ୍ମଣ କଳାପାହାଡ଼ ଦୁର୍ଗକୁ ଭାଙ୍ଗି ଚାରଖାର କରିବା ସହିତ ଗଡ଼ ଭିତରେ ଥିବା ଦେବୀ ମନ୍ଦିରକୁ ଆଉ ବିଗ୍ରହ ସବୁକୁ ଭାଙ୍ଗି ଏଣେ ତେଣେ ଫିଙ୍ଗି ଦିଏ। ଗଡ଼ର ଅନତି ଦୂରରେ ଦକ୍ଷିଣକୁ ଘଞ୍ଚ ଜଙ୍ଗଲ ଭିତରେ ପଡ଼ି ରହେ ମାଙ୍କ ବିଗ୍ରହ। ଏ ସମ୍ପର୍କରେ ଏକ ଲୋକପ୍ରିୟ ପ୍ରବାଦ ରହିଛି, ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରଶିଲେ ମୁକୁନ୍ଦ ଦେବଙ୍କ ରାଣୀ।
ମନ୍ଦିରଙ୍କ ସ୍ଥାପନାର ସେମିତି କିଛି ବଳିଷ୍ଠ ଇତିହାସ ନାହିଁ। କିମ୍ବଦନ୍ତୀ ଓ ଜନଶ୍ରୁତିରେ ଭିନ୍ନତା ଦେଖିବାକୁ ମିଳେ। ଜନଶ୍ରୁତି କହେ, ବର୍ତ୍ତମାନ ଶ୍ରୀ ଶ୍ରୀ କଟକ ଚଣ୍ଡୀଙ୍କର ବୀଜସ୍ଥଳୀ ଯେଉଁଠାରେ ଅବସ୍ଥିତ, ସେଠାରେ ସେ କାଳରେ ଜଣେ ବିଧବା ବ୍ରାହ୍ମଣୀଙ୍କର ଚାଳ ଛପର ଘର ଥିଲା। ବ୍ରାହ୍ମଣୀ ଜଣକ ମାଆଙ୍କ ବିଗ୍ରହକୁ ଜଙ୍ଗଲରୁ ପାଇ ପାଖରେ ଥିବା ଏକ ବରଗଛ ମୂଳେ ସ୍ଥାପନା କରି ପୂଜା କରୁଥିଲେ। ନୀତି ସକାଳ ସଞ୍ଜରେ ମାଆଙ୍କ ପାଖରେ ଦୀପ ଜାଳି ଭୋଗ ଲାଗି କରୁଥିଲେ। ସମୟ ଗଢ଼ି ଚାଲେ, ମାଆଙ୍କ ମହିମା ଚାରିଆଡ଼େ ପ୍ରକଟିତ ହୁଏ, କ୍ରମେ ଭକ୍ତଙ୍କ ଗହଳି ଲାଗେ। ସେ ସମୟର କନିକା ରାଜମାତା ଲକ୍ଷ୍ମଣ ପଣ୍ଡା ନାମକ ବ୍ରାହ୍ମଣ ଯୁବକଙ୍କୁ ଅଣେଇ ମାଆଙ୍କ ପୂଜାରେ ନିୟୋଗ କରନ୍ତି। ଦେବୀ ପ୍ରସିଦ୍ଧ ପରିପାଳୟନୋରିବି ନିତ୍ୟଂ ଯଥା ସୁରବଧା ଦଧୁନୈବ ସଦ୍ୟ ପାପାନି ସର୍ବଜଗତଂ ପ୍ରଶମଂ ନୟାଶୁ ଉତ୍ପାତ ପାତ ଜନିତାଂ ସମହୋପସର୍ଗଂ। ଜୟ ମା କଟକ ଚଣ୍ଡୀ। ଆପଣମାନେ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଠି ଗୋଟେ ବୁଦ୍ବୁଦିଆ ଜଙ୍ଗଲିଆ ଜମି ଥିଲା। ହଂସନାଥ ପଣ୍ଡା, ଯିଏ ସେତେବେଳର କନିକା ରାଜାଙ୍କର ଚଣ୍ଡୀ ପୁରୋହିତ ଥିଲେ, ବ୍ରାହ୍ମଣ ଲୋକ ଗାଈଗୋରୁ ମେଞ୍ଚିଥିଲେ, ତେଣୁ ସେ ଏଇଠି ଗାଈ ଚରାନ୍ତି। ଦିନେ କ୍ଲାନ୍ତବଶତଃ ଗୋଟେ ଢିପ ଉପରେ ବସି ପଡ଼ିବାରୁ ତାଙ୍କ ଦେହରେ ଗୋଟେ ଅପୂର୍ବ ଶିହରଣ ହେଲା ଏବଂ ସେହିଦିନ ରାତିରେ ସେ ମାଆଙ୍କୁ ସ୍ୱପ୍ନ ଦେଖିଲେ। ଏ ସ୍ୱପ୍ନ ବିଷୟରେ ସେ କନିକା ରାଜାଙ୍କୁ କହିଲେ ଏବଂ କନିକା ରାଜା ଏବଂ କିଛି ଜନସାଧାରଣଙ୍କ ସହଯୋଗରେ ଏଇ ପର୍ଟିକୁଲାର ଜାଗାଟି ଯେଉଁଠି ମାଆ ଅଛନ୍ତି ସେଇଠି ଗୋଟେ ବଉଳ ଗଛ ଥିଲା, ସେ ଜାଗାଟି ଖୋଳା ହେଲା। ବିଶ୍ୱାସ ରହିଛି ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା, ତାପରେ ବାହାରିଥିଲା ମାଆଙ୍କର ଏଇ ଦ୍ୱିତୀୟ ମୂର୍ତ୍ତିଟି। ସେଇଠି ଗୋଟେ ବଉଳ ଗଛ ଥିଲା, ବଉଳ ଗଛ ମୂଳରେ ହଂସନାଥ ପଣ୍ଡା ପୂଜା ଅର୍ଚ୍ଚନା ଆରମ୍ଭ କଲେ। ସେତେବେଳେ ତ ଏତେ ଜନସମାଗମ ନଥିଲା, ବିଜୁଳି ନଥିଲା, ତେଣୁ ସେଇଠି ଖାଲି ଟିକେ ଟିକେ ପୂଜା କଲେ। ହଂସନାଥ ପଣ୍ଡାଙ୍କ ପରେ ତାଙ୍କ ପୁଅ, ଗୋଟିଏ ବୋଲି ପୁଅ, ସେ ହେଲେ ଲକ୍ଷ୍ମଣ ପଣ୍ଡା। ଲକ୍ଷ୍ମଣ ପଣ୍ଡା ମଧ୍ୟ ବାପା ଦେଖାଇଥିବା ରାସ୍ତାରେ ଆଉ ଦୁଇପାଦ ଆଗକୁ ଗଲେ। ଆମେ କହୁନା ବାପ ଯୋଉ ଥୋଡ଼ା ଥୋଡ଼ା ବେଟା ଛେଳେ ଲଗାମ ଗୁଡ଼ା, ତେଣୁ ଲକ୍ଷ୍ମଣ ପଣ୍ଡାଙ୍କର ମଧ୍ୟ ସେଇ ନିଷ୍ଠା ଆସିଲା। କ'ଣ ଜନସମାଗମ ଟିକେ ଟିକେ ବଢ଼ିଲା, ଯେମିତି ଧରନ୍ତୁ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଭକ୍ତଟି ଆସିଲା, ମାଆ ତୁ ଗଛ ତଳେ ଅଛୁ, ମୋର ଯଦି ଏଇ ମନସ୍କାମନା ପୂର୍ଣ୍ଣ ହେଇଯିବ ମୁଁ ତୋ ପାଇଁ ଚାଳଟି କରିଦେବି। ମାଆଙ୍କ ଆଶୀର୍ବାଦରୁ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଗଲା ଆଉ ସେ ଚାଳ କଲେ। ତ ଏମିତି ଗ୍ରାଜୁଆଲି ଏଇ ମନ୍ଦିର ଆଜି ଆପଣ ଯାହା ଦେଖୁଛନ୍ତି, ଏ କେବଳ ଭକ୍ତଙ୍କର ଦାନ, ଅନୁଦାନ ଏବଂ ସହଯୋଗରେ ହିଁ ଉଠିଛି।